କେଉଁ ମହିଳା ରାତିରେ କିଛି ନ ପିନ୍ଧିକି ଶୋଇଥାଏ? ପୁଣି ଥରେ କେଉଁ ମହିଳା ରାତିରେ କିଛି ନ ପିନ୍ଧିକି ଶୋଇଥାଏ? ଉତ୍ତର ଯେଉଁ ମହିଳା ରାତିରେ ଦୁଇଥର କରିବା ପାଇଁ ଚାହିଁଥାଏ। ପୁଅମାନେ ମହିଳାର କେଉଁ ଅଙ୍ଗ କଥା ଭାବି ବେଶୀ ହଲେଇଥାନ୍ତି? ପୁଣି ଥରେ ପୁଅମାନେ ମହିଳାର କେଉଁ ଅଙ୍ଗ କଥା ଭାବି ବେଶୀ ହଲେଇଥାନ୍ତି? ଉତ୍ତର ମହିଳାର ପଛଭାଗ କଥା ଭାବି ହଲେଇଥାନ୍ତି। ଅଧିକ ଲାଜ କରୁଥିବା ଝିଅ କିପରି କରିବା ପାଇଁ ଚାହିଁଥାଏ? ପୁଣି ଥରେ ଅଧିକ ଲାଜ କରୁଥିବା ଝିଅ କିପରି କରିବା ପାଇଁ ଚାହିଁଥାଏ? ଉତ୍ତର ଅନ୍ଧାରରେ କରିବା ପାଇଁ ଚାହିଁଥାଏ। ମହିଳାମାନଙ୍କୁ କେଉଁ ପୁରୁଷଠାରୁ ପେଲା ଖାଇବା ପାଇଁ ମଜା ଆସିଥାଏ? ପୁଣି ଥରେ ମହିଳାମାନଙ୍କୁ କେଉଁ ପୁରୁଷଠାରୁ ପେଲା ଖାଇବା ପାଇଁ ମଜା ଆସିଥାଏ? ଉତ୍ତର ଯେଉଁ ପୁରୁଷର ଜିନିଷ ବଡ଼ ମୋଟା ଏବଂ ଲମ୍ବା ହୋଇଥାଏ। ମହିଳା ଛୁଆ ଜନ୍ମ କରିବାର କେତେ ଦିନ ପର୍ଯ୍ୟନ୍ତ କରିବା ଉଚିତ ନୁହେଁ? ପୁଣି ଥରେ ମହିଳା ଛୁଆ ଜନ୍ମ କରିବାର କେତେ ଦିନ ପର୍ଯ୍ୟନ୍ତ କରିବା ଉଚିତ ନୁହେଁ? ଉତ୍ତର 3 ମାସ ପର୍ଯ୍ୟନ୍ତ କରିବା ଉଚିତ ନୁହେଁ। ଝିଅମାନେ ପେଲା ଖାଇବା ପାଇଁ ସବୁଠୁ ଅଧିକ କେତେବେଳେ ଚାହିଁଥାନ୍ତି? ପୁଣି ଥରେ ଝିଅମାନେ ପେଲା ଖାଇବା ପାଇଁ ସବୁଠୁ ଅଧିକ କେତେବେଳେ ଚାହିଁଥାନ୍ତି? ଉତ୍ତର ପିରିୟଡର 4 ଦିନ ପୂର୍ବରୁ ଚାହିଁଥାନ୍ତି। କେଉଁ ମହିଳା କଦଳୀ ଦେଖିଲେ ପାଟିରେ ନେବା ପାଇଁ ଇଚ୍ଛା କରିଥାଏ? ପୁଣି ଥରେ କେଉଁ ମହିଳା କଦଳୀ ଦେଖିଲେ ପାଟିରେ ନେବା ପାଇଁ ଇଚ୍ଛା କରିଥାଏ? ଉତ୍ତର ଅଧିକ ଭୋକିଲା ଥିବା ମହିଳା କରିଥାଏ।